ଦେଖନ୍ତୁ ଆଜି ଝାରସୁଗୁଡ଼ା ଛାତ୍ର ତରଫରୁ ଆଜି ଧନ୍ୟନ ପ୍ରଧାନଙ୍କ ପୁଷ୍ପ ଦିବସ ବାହକ ରହିଛି। ଆଜି ଆମେ ଯେଉଁ ନେଟ୍ ପେପର ଯେଉଁ କ୍ୱେଶ୍ଚନ୍ ଲିକ୍ ହେଇଛି ସେଠିର ପ୍ରତିବାଦ କରିଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାରମ୍ବାର ଦେଖନ୍ତୁ ସରକାର ଆସିବା ଦିନରୁ ଏ କ୍ୱେଶ୍ଚନ୍ ପେପର ଲିକ୍ ହେଉଛି ଏବଂ ଅନେକ ଯେଉଁ ନିଟ୍ ଏକ୍ଜାମ ଯେଉଁ ଛାତ୍ରଛାତ୍ରୀମାନେ ଡକ୍ଟରୀ ଏକ୍ଜାମ ଦେଖନ୍ତୁ ସର୍ବଦା ଆମ ଦେଶରେ ଡକ୍ଟରର ଅଭାବ ରହିଛି ଏବଂ ସେମାନେ କେତେ ମେହନତ କରି ସେମାନେ ପାଠ ପଢ଼ି ଗୋଟେ ଡକ୍ଟର ହେବାକୁ ଇଚ୍ଛା କରନ୍ତି ଏବଂ ଏପରି କ୍ୱେଶ୍ଚନ୍ ପେପର ଲିକ୍ ହେବା ଗୋଟେ ଅଭାବନୀୟ ଘଟଣା ଏବଂ ଏହାର ତଦନ୍ତ ହେଉ ଶୀଘ୍ର ତଦନ୍ତ ଏବଂ ଯିଏ ଦୋଷୀ ତାଙ୍କୁ ଜେଲ ପୁରା ହେଉ ଏବଂ ମୋର ଦାବି ଯେ ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଠିକ୍ ଭାବରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରୁନାହାନ୍ତି ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ। ସବୁଥିରୁ important health care and the right guidance makes it more easier. ଆଉ ଯେତେବେଳେ କଥା ଉଠୁଛି health ଉପରେ then there can be no compromise. That's why I choose one and only trusted place, Biplab Medical. Now available, the right doctors at the right time with the right care.